ଆବାସର ଆଶା, ମିଛ ପ୍ରତିଶ୍ରୁତି ଓ ଚାରି ସତ କାହାଣୀ, ସ୍ୱାମୀ ପରିତ୍ୟକ୍ତା, ବିଧବା, ଅସହାୟ ଓ ଭିନ୍ନକ୍ଷମ ଦମ୍ପତି, ସମସ୍ତଙ୍କ ପାଇଁ ଯେମିତି ରାଜ୍ୟ ସରକାରଙ୍କ ଗୋଟିଏ ନୀତି, ତମେ ଯୋଗ୍ୟ ହୋଇଥାଇପାର କିନ୍ତୁ ତମ ପାଇଁ ଆବାସ ନାହିଁ। ସମସ୍ତଙ୍କ ପାଇଁ ଆବାସ ଆଶା କମ, ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତିର ଅନ୍ଧାର ଦୁନିଆ ବେଶୀ ଲାଗୁଛି। ଆଜି ଯାଜପୁରରୁ ଦେଖନ୍ତୁ ବିଜେଡି ସରକାରଙ୍କ ଆବାସ ପ୍ରଚାରର ଅସଲ ଚିତ୍ର। ଆଶାଭରା ବିକଳ ଆଖି, ଛାଟିମାଟି ଘର, ଗୋଟିଏ ବଖରାରେ ଜୀବନ, ପରିବା, ଶୋଇବା, ରାନ୍ଧିବା, ତଳେ ବସିବାକୁ ଏ ସିମେଣ୍ଟ ଜରି ଖଣ୍ଡକ। ଘରର ଅବସ୍ଥା ଦେଖନ୍ତୁ, ସାରଙ୍ଗପୁର ପାଣିସାହିର ଜାନକୀ ପାଣି କ'ଣ ସାହାଯ୍ୟ ପାଇଁ ଯୋଗ୍ୟ ନୁହନ୍ତି। ୟାଙ୍କ ମୁଣ୍ଡ ଉପରେ କ'ଣ ପକ୍କା ଘର ଦେବା ରାଜ୍ୟ ସରକାରଙ୍କ କାମ ନୁହେଁ। ସରପଞ୍ଚ ଆଜିକାଲି କହି ବରଷେ ଗଡ଼େଇ ସାରିଲେଣି। ମୋର ତ ବରଷ ହେଇଗଲାଣି, ନଈ ବଢ଼ି ଗଲା ବର୍ଷରୁ ଘର ଭାଙ୍ଗିକିରି ପଡ଼ିଛି ଏଇଭଳିଆ। ଆଉ କେହି ବି ଟିକେ ସରପଞ୍ଚକୁ କହୁଛି, କିଏ କହୁଛି ହଁ ହବ ହବ ବୋଲିକିରି ହେଇଗଲାଣି ବରଷେ ଏଇ ଭଙ୍ଗା ଘରେ ପଡ଼ିଛି। ସେ କୋଠା ଘର ଥାଇକିରି ସେମାନେ ବି ପାଉଛନ୍ତି, ହେଲେ ମୁଁ ଏତେ ଏଠି କେହି ଖଣ୍ଡେ ବି ଇଏ କରୁନାହାନ୍ତି, କେହି ବି ସାହାଯ୍ୟ କରୁନାହାନ୍ତି। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ମୋତେ ଖଣ୍ଡେ ଘର ଦିଅନ୍ତୁ। ଦୁଇ ନମ୍ବର ୱାର୍ଡ଼ର ଦିବ୍ୟାଙ୍ଗ ଦମ୍ପତି କଥା କହିପାରୁନାହାନ୍ତି, ଆଉ ରାଜ୍ୟ ସରକାର କାନ ଥାଇ ବି ଶୁଣିବାକୁ ନାରାଜ। ଦୁହିଁଙ୍କ ଆଖିର ତାରା ଏ କୁନି ଜୀବନ ଟିକେ ହସ ଫୁଟାଉଛି, କିନ୍ତୁ ସରକାରଙ୍କ ଅବହେଳା ତାଙ୍କ ସ୍ୱପ୍ନର ଘର ତିଆରି କରାଇ ଦେଉନି, ଯାହାକୁ ସେ ଏମିତି ନିଜ ଇସାରାରେ ରାଜ୍ୟ ସରକାରଙ୍କୁ କହିବାକୁ ଚାହୁଁଛନ୍ତି। ଆଶା ରାଜ୍ୟ ସରକାର ଏହି ଆକୁଳ ନିବେଦନର ଅର୍ଥ ବୁଝିପାରୁଥିବେ। ବାଉଁଶ ବଳରେ ମାଟି ଘର, କଳା ପାଲ ଜୀବନର ଅନ୍ଧକାରକୁ ରୋକିପାରୁନି। ଗୋଟିଏ ପୁଅ ଦୁର୍ଘଟଣା ପରେ କାମ କରିବା ସ୍ଥିତିରେ ନାହିଁ, ବୋହୁ ନାତି ନାତୁଣୀକୁ ଧରି ଏମିତି ଜୀବନ କଟୁଛି ସ୍ନେହଲତା ତ୍ରିପାଠୀଙ୍କର। ସେ କହିବା କଥା 85 ବର୍ଷ ଯାଏଁ ଘର ପାଇଁ ଅପେକ୍ଷା କରି କରି ଶାଶୁ ଜୀବନ ହାରିଲେ, ତାଙ୍କ ବୟସ ବି 60 ଟପିଛି, କିନ୍ତୁ ଅପେକ୍ଷା ସରିନି। ଭଙ୍ଗା ଘରେ ପାଲ ଟଙ୍ଗେଇ ରହିଛୁ, କେତେବେଳେ ବୁଡ଼ି ଯାଉଛି ତ କେତେବେଳେ ରହୁଛି, ପାଣି ପଶି ଯାଉଛି, କେଉଁ ଦୁଃଖରେ ଦିନ କାଟୁଛୁ। ଖଣ୍ଡେ ଘର ଅନୁଦାନ ଦେଉନାହାନ୍ତି ସରକାର, କେତେ ଲୋକଙ୍କୁ କେତେ କ'ଣ ଦେଉଛନ୍ତି। ମୁଁ ଖଣ୍ଡେ ଘର ପାଇଁ ଏଇରକମ ଅନୁରୋଧ କରି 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 ମୁଁ ବି ବୁଢ଼ୀ ହେଲିଣି, ଆଉ ଖଣ୍ଡେ ଭର୍ତ୍ତା ବି ଏପର୍ଯ୍ୟନ୍ତ କରାଇ ଦେଉନାହାନ୍ତି। ଇଚ୍ଛାପୁର ଗାଁର ସୁଲୋଚନା ତ୍ରିପାଠୀ, ମହାବାତ୍ୟା ଦିନରୁ ଏମିତି ଅବସ୍ଥା, ସ୍ୱାମୀ ପରିତ୍ୟକ୍ତା, ନା ଘର ମିଳିଲା ନା ଭତ୍ତା ମିଳୁଛି, ଘର ଉପରୁ ପାଣି ପଡ଼ୁଛି, ତଳେ ବି ପାଣି ସହ ଜନ୍ତୁ ଭୟ। ତାଙ୍କ ଅଭିଯୋଗ, କୋଠା ଥିଲାବାଲଙ୍କୁ 2 ଘର, ଆମ ବେଳକୁ ନାହିଁ। ଆମର କିଛି ସରକାର ଅନୁଦାନ ମୋର କିଛି ମିଳିନାହିଁ, ନା ଘର ଖଣ୍ଡେ ବି ଦେଉନାହାନ୍ତି, ନା ଭତ୍ତା କାର୍ଡ଼ ଖଣ୍ଡେ ବି କରିଦେଉନାହାନ୍ତି, ଆଉ କ'ଣ କରିବି। ଆଉ ମୋର ଟିକେ ଏମିତିକା ଅସୁବିଧାରେ ପଡ଼ିଛି, ଆଉ ଘରେ ସବୁବେଳେ ପାଣି ପଶିଯାଉଛି। ସରକାର ପାଖରେ ଅନୁରୋଧ ଅଛି ଯେ 2 କୋଠା ପାଉଛନ୍ତି, ତାଙ୍କର ହେଇପାରୁଛି, ମୋର ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ କିଛି। ଯାଜପୁର ବରୀ ବ୍ଲକ ପାଇଁସିରିଆ ପଞ୍ଚାୟତରେ ଆବାସ ଦୁର୍ନୀତି, ଏ ତ ମାତ୍ର 4 ଉଦାହରଣ, 4 ଅବହେଳିତଙ୍କ ଦୁଃଖ। କେବଳ ଜିଲ୍ଲା କାହିଁକି, ରାଜ୍ୟରେ ଏମିତି ଅନେକ କାହାଣୀ ଅଛି। ଆଶା କରିବା ଏ ସମସ୍ତ ହିତାଧିକାରୀଙ୍କୁ ରାଜ୍ୟ ସରକାର ସାହାଯ୍ୟ କରିବେ, ଦୟା ନୁହେଁ, ସେମାନଙ୍କୁ ସେମାନଙ୍କ ହକ୍ ଦେବେ। ଯାଜପୁର ବରୀରୁ ସତ୍ୟରଞ୍ଜନ କରକ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।